ସିଏ ବୋହୂ ନାହିଁ, ସିଏ ତା ଘରର ବୋହୂ ସିନା ଆମ ଘରର ଝିଅ, ଆମର ଝିଅ, ତମର ଭଉଣୀ ମୋର ଝିଅ ବୋଲି ଭାବ। ହଁ, ଝିଅକୁ ଯଦି ଦାଣ୍ଡରେ ଆମେ ଠିଆ ହେବା ପାଞ୍ଚ ମିନିଟ, କିଲୋ ଝିଅ ଘରକୁ ଆଉନୁ କହୁଛେ ନା ନାହିଁ? ଆଜି ବୋହୂ ଯଦି ବଇଛି ମାସେ ହେଲା, ଶାଶୁ ଶ୍ୱଶୁର ମଣିଷର ବିବେକ ନାହିଁ, ଦହି ନାହିଁ, ଅଛି ନା ନାହିଁ? ସିଏ ଦେଖଉଛି, କେତେ ଜଣ କହୁଛନ୍ତି ତାର ବଡ଼ ହାତ, ଲମ୍ବା ହାତ, ସିଏ ବଡ଼ ଅଫିସର ମାନଙ୍କର ହାତ ଧରିକିରି ସିଏ ବୁଲୁଛି, ଆଉ ଆମର ହାତ ଦେଇନି କି? ଜଗନ୍ନାଥ କିଛି ନ ଥାଇକିରି ସିଏ ଚଳେଇ ଦେଉଛି। ଆମ ଦେଇ ଭଗବାନ ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ପାଟି ଦେଇଛନ୍ତି, ଇଜ୍ଜତ ଦେଇଛନ୍ତି, ସେତିକି ଦେଖିକି ପିଲାକୁ ନେବା କଥା। ମାସେ ହେଲା ରଖିଲ ରଖିଲ, ସେଇଠି ସ୍ୱାମୀ ସ୍ତ୍ରୀକି କଲ, ଇଆଡ଼ୁ ଫୋନ୍ କରିକିରି ପୁଅକୁ ଡକେଇକି ଆଣିଲା, ଆଣିକିରି ଆଉ ଥରେ ଘରେ ରଖିଦେଲ, ସେ ଝିଅ ହେଇକିରି ରୋଡ଼ରେ ବହିବ? ନାଇଁ, ତମେ ଏଇଟା ବିବେକ ପଚାର, ଏତିକି ପଚାରିବାର କଥା। ଏଇଟା ମୁଁ ଦେଖିନଥିଲି, ଶୁଣିଥିଲି, ଏବେ ଦେଖିଲେ, ଏବେ ହେଲେ ଆସିଛି, ଥରେ ଆସିକିରି ଦେଖିକିରି ଯାଇଥିଲି, ଆଉ ଥରେ ଆଇଲି, କ'ଣ ଜଳିଖିଆ ଧରିକିରି ଆଇଲି, ହେଲେ ପଳେଇଲି, ଆଜି ଆଉ ଥରେ ଆସିଲି, ଆଉ ରହିପାରିଲିନି। କ'ଣ ଏଟା ମୋତେ ମୋତେ 75 ବର୍ଷ ହେଲାଣି, ଏମିତି ନ ହଉ କାର, ଏଇଟା ଆମେ ଜାଣିନିଥିଲୁ ବାପା, ଆଜି ଫାର୍ଷ୍ଟରେ ଜାଣିଲୁ। ଏବେ ତମର ଝିଅ ହବ, ତାର ଝିଅ ହେଇଛି, ତାର ହେଇଛି, ଭଉଣୀ ହେଇଛି, ମା ହେଇଛି, ମାଇପ ହେଇଛି, ମାଇକିନା ହେଇଛି, ସବୁ ମୁଁ ଓଡ଼ିଆରେ ହେଲେ କହିଦେଉଛି, ଜାଣିଲ? ତାର ହେଲେ ଆଜି ତମ ସ୍ତ୍ରୀ ଦାଣ୍ଡରେ ଠିଆ ପିଲା, ମୁଁ ଛାଡ଼ିଦେବି, ତା ସାଥିରେ କଥା ହେଇଗଲା, ମୁଁ ଛାଡ଼ିଦେବି, ଏଇଟା କ'ଣ ତମେ ଜାଣିଥିଲ ନା ନାଇଁ? ଆଣିଲାଠୁ ସ୍ୱାମୀ ସ୍ତ୍ରୀ ଭିତରେ କ୍ଲୋଜ ସବୁବେଳେ ରହିବା କଥା, ତମେ ଭଲ ପାଇକିରି ବିବାହ ହେଲ ଯେ ଆହୁରି କ୍ଲୋଜ ହେଇକି ରହିବା କଥା। କ'ଣ ସିଏ ତାର ବାପା ମା ବୁଲରେ ରହୁଛି, ସିଏ ସିଏ ପିଲା ସେମିତି ନୁହଁ, ତା ମାଇକିନା ଯେତିକି କହୁଛେ ଆମେ ଶୁଣିଛେ କିରେ ବାପା, ନା ମିଶିଛେ କିରେ ବାପା, ଆମେ ମିଶିନେ। ମୁଁ କାଲି ଉଦାହରଣ ଦେଉଛି, ଗୋଟେ ଡକ୍ଟର ପାଖକୁ ଗଲି, ମୁଁ ଏଲି ମୋ ଝିଅ ମୁଣ୍ଡ କୁଣ୍ଡିଆ ହେଉଛି, ବୋଇଲୁ ସିଏ ବୋଇଲେ ମୋର ଧର୍ମ ମା ତମେ, ମୁଁ ଥିଲେ ଯାକ ତମେ ଟିକେ ଔଷଧ ଦେବି। ସିଏ କ'ଣ ଏ ଡକ୍ଟର ନା? ନାଇଁ ନାଇଁ, ସୋ ଏ ଡକ୍ଟର କଥା କହୁନି, ଯେ ଆମେ ଯାଉଛେ ମେଡିସିନ ଦୋକାନକୁ ଜଳନ୍ଧର ସେଠି, ସିଏ ଏ ଡକ୍ଟର ପାଖରେ ଆମେ କେବେ ମିଶିନୁ କି ଆମେ ଦେଖିନୁ? ଆକୁ ଦେଖିଲେ ସିଏ ଆଉ ଡକ୍ଟର ନୁହଁ, ମୂର୍ଖ, ଗୋଟେ ମୂର୍ଖ, ମୂର୍ଖ ହେଇଥିଲେ ଏମିତି କାମ କରିବାର, ମୂର୍ଖ ହେଇଥିଲେ ହେଲେ ତ ଆଜିକାଲି ଯେଉଁ ଜରି ଗୋଟାଉନାହାନ୍ତି ବାପା, ଜରି ଗୋଟେ ହେଲେ ସିଏ ବୋଲୁଛି ମୋ ମାଇକିନାକୁ ଛାଡ଼ିକି ଯାଇଛି, ମୁଁ ଯିଏ ବୋଲୁଛି। ଆଉ ଏଇଠି କିଛି ନାହିଁ, ତାର ବାପାର ଧରଣରେ ତ ଚାଲିଛି, ସିଏ ବାପା ମା ସାଥିରେ ଚାଲିଛି, ଆଉ ସିଏ କ'ଣ ଜାଣିବ? କ'ଣ ପଇସା ନୁକ ଦେଉଥିବ, ସିଏ ଦେଉଥିବ ଯେ ନା, ଆଉ କିଏ ହେଲେ ଧରୁନା ଦିଏ, ଆଉ ନହେଲେ ଝିଅଟାକୁ ମାସେ ହେଲା ଦାଣ୍ଡରେ ରଖେଦେ ବାପା। ଶୁଣୁନାହାନ୍ତି, କାଲିକି ଭାଙ୍ଗିକିରି ବାଡ଼େଇବା, ଭାଙ୍ଗିଯିବା, ପଶିଯିବା, ନାଇଁ ଭାଙ୍ଗି ତାଙ୍କୁ ଶୁଣ କହିବି, ଆଉ ଆମର ଜର୍ଜି କୁଆଡ଼େ ଯିବେ? ଜର୍ଜି ଉଠିଯିବେ, ଉଠିଗଲେ ତ ବୃନ୍ଦାବନ ଯାଇଛେ ନା ନାହିଁ? ବୃନ୍ଦାବନରେ ପୋଲିସ ପାଇକ କିଏ ନାହିଁ, ସେଇଠି ବଢ଼ିଆ ଚାଲିଛି, ଏଇଠି ଜର୍ଜିକି ଦେଇଦେବେ ମେଠେ ମୁଟାଟେ, ସିଆଡ଼େ ପୋଲିସକି ଦେଇଦେବେ, ଇଆଡ଼େ ଓକିଲକୁ ଦେଇଦେବେ, ସବୁ ଚାଲିଲା। ଏଇଟା କିଛି ନାହିଁ ମାପା, ଏଇଠି ଆମର ଗଞ୍ଜାମରେ କିଛି ନାହିଁ। କ'ଣ ହବ, ସିଏ ଘରକୁ ଆଗ ଯିବ, ତା ଶାଶୁଘରକୁ ଆଗ ଯିବ, ଜାଣିଲ? ସିଏ ଗୋଟେ ଝିଅ, ସିଏ ଗୋଟେ ମୋର ଝିଅ ବୋଲି ଭାବିଦିଅ, ସିଏ ଗୋଟେ ଝିଅ, ଜାଣିଲ ନା? ସିଏ ଯେମିତି ହେଲେ ଘରକୁ ଯିବ।